नमस्कार। ब्रह्मांड को बुझिबा एते सहज नुहे। ब्रह्मांड संपर्क रे प्रतिदिन मिलुथाए नुआ नुआ तथ्य। गत वर्षर एक महानतम आविष्कार चमकाई देथिला सारा विश्व को। एही आविष्कार को चलित वर्षर नोबेल स्वीकृति मिलिबा द्वारा पूर्णि थरे सारा विश्वर दृष्टि आकर्षण होईछि से उपलब्धि आड़कु, जहां अनुजाई सारा विश्व एक विशाल शक्ति तरंगरे छंदा, जहां को वैज्ञानिक माने कहउछंती ग्राविटेशनल वेव बा गुरुत्वाकर्षण शक्ति तरंग। एहाकुने आजिरा स्पेशल रिपोर्ट शक्ति तरंग। कोटि कोटि वर्ष तलर रहस्य एमितिक तथ्य जहां थिला कल्पना बाहरे, जहां को प्रथमे दुनिया सामना को आनी थिले महान वैज्ञानिक आल्बर्ट आइंस्टाइन। विश्वर एही जीनियस को मृत्युर 65 वर्ष परे तांको थ्योरी को मिलिछि स्वीकृति, कारण एही थ्योरी को वास्तवतार रूप देई प्रमाण करिबारे सक्षम होईछंती तीन जन वैज्ञानिक। एही वैज्ञानिक को सफलता को मिलिछि चलित वर्षर नोबेल। आइंस्टाइन को थ्योरी ऑफ रिलेटिविटी आधारे मिलिछि विश्वर महाशक्ति ग्राविटेशनल वेव। 2017 फिजिक्स रे नोबेल प्राइज। तीन जन वैज्ञानिक को मिलिला दुनियार सर्वश्रेष्ठ सम्मान। एमिति एक गवेषणा पई ए सम्मान जहां सह जोड़ी हुई रही कोटि कोटि वर्ष तलर रहस्यर सूत्र। एमिति एक रहस्यर खुलासा जहार भविष्यवाणी आज को 100 वर्ष पूर्वे करिथिले महान वैज्ञानिक आल्बर्ट आइंस्टाइन। विश्वर ए महान वैज्ञानिक तांकर अनेक गवेषणा पई अमर, तथापि गत वर्षक तले तांक थ्योरी आधार रे जो सफलता मिलिछि एबे नोबेल स्वीकृति मिलिबा परे ताकु नै एबे सबुठी चर्चा। कौन ए थ्योरी केमिति हला गवेषणा काही कि एहाकु नै एते चर्चा कि यह शताब्दीर सबुठ बड़ गवेषणा। ए सबु प्रश्नर उत्तर आमे कहिबु, हेले ता पूर्वरु जानिबा एबे काही कि यहाकु नै एते चर्चा। ए गवेषणा कुवा जाउछि शताब्दीर सबुठ बड़ गवेषणा, जहां विज्ञान दुनिया रे सृष्टि करिछि नुआ आलोडन। शताब्दीर अद्भुत गवेषणा गुरुत्वाकर्षण तरंग, यहा एक एमिति एक रहस्य जहाकु नै आज को 100 वर्ष पूर्वे आभास देथिले आल्बर्ट आइंस्टाइन। निज थ्योरी ऑफ रिलेटिविटी द्वारा ए संपर्क रे सर्वप्रथमे दुनिया को जणाइथिले आइंस्टाइन। गुरुत्वाकर्षण तरंग उपरे दुनिया को सिना जणाइथिले आइंस्टाइन, हेले एहा को आखिरे देखिबा संभव नहि बोली कहिले, जहाँ को नहीं अनेक मन में सृष्टि हला आशा आशंका। अनेक यहाँ को भूल प्रमाणित करने को लगे तो अनेक यहाँ पर आरंभ कले गवेषणा। यार भितर तीन जन वैज्ञानिकों नजर में थाए आइंस्टाइन को थ्योरी ऑफ रिलेटिविटी ग्राविटेशनल वेव अर्थात गुरुत्वाकर्षण तरंग। रेनर विस, बेरी बारिस एवं किप थ्रोन विज्ञान जगतर एक तीन ना एवं समस्त मुखरे सबुठ एमानंकु नै चर्चा, सबुठ एमानंकु नै प्रशंसा, कारण एमानंक गवेषणा एमानंकु विज्ञान पृष्ठारे करि दैछ अमर। एमाने हेउछन्ति चलित वर्षर पदार्थ विज्ञान रे नोबेल विजेता। गुरुत्वाकर्षण तरंग आविष्कार क्षेत्र रे एमानंक अभूतपूर्व प्रयास पई मिलिछे सम्मान, जहां आगामी दिन रे गवेषणा दुनिया को अनेक आगो को नेबारे सहायक होबो बोली भविष्यवाणी करिछन्ति अनेक वैज्ञानिक। प्राय 100 वर्ष तले एभली एक तरंग थिबाने आकलन करिथिले आल्बर्ट आइंस्टाइन, हेले निज तथ्य को दुनिया सामना रे आनिबारे पूरा पूरी सफल होई पारिनथिले आइंस्टाइन।
କିନ୍ତୁ ଏହି ତିନି ବୈଜ୍ଞାନିକଙ୍କ ବର୍ଷ ବର୍ଷର ଗବେଷଣା ଆଜି ଏହି ତଥ୍ୟକୁ ଦେଇଛି ନୂଆ ପରିଚୟ। ଲିଗୋ ଅର୍ଥାତ୍ ଲେଜର ଇଣ୍ଟରଫେରୋମିଟର ଗ୍ରାଭିଟେସନାଲ ୱେଭ, ଏହାରି ମାଧ୍ୟମରେ ଗୁରୁତ୍ୱାକର୍ଷଣ ତରଙ୍ଗ ବିଷୟରେ ଜାଣିବାକୁ ସଫଳ ହୋଇଛନ୍ତି ଏହି ତିନି ବୈଜ୍ଞାନିକ। ଏହି ସଫଳତା ପାଇଁ ଏମାନଙ୍କୁ ମିଳିଥିବା ଚଳିତ ବର୍ଷର ନୋବେଲ ପୁରସ୍କାରକୁ ଭାଗ କରାଯାଇଛି ତିନି ଭାଗରେ। ଗବେଷଣାରେ ପ୍ରମୁଖ ଭୂମିକା ପାଇଁ ରେନର ୱିସ୍କୁ ପୁରସ୍କାରର ଅଧାରାଶି ପ୍ରଦାନ କରାଯାଇଛି। ଅବଶିଷ୍ଟ ଅଧାର୍ଥକୁ ବେରି ବାରିସ୍ ଏବଂ କିପ୍ ଥ୍ରୋନ୍ଙ୍କ ଭିତରେ ବଣ୍ଟା ଯାଇଛି। ତେବେ ଯେଉଁ ଗବେଷଣା ପାଇଁ ଏମାନଙ୍କୁ ଏହି ସମ୍ମାନ ମିଳିଛି, ସେ ସଫଳତା ସାମ୍ନାରେ ଏ ଅର୍ଥ କିଛି ନୁହେଁ, କାରଣ ଏହି ଗବେଷଣାରେ ଯୋଡ଼ି ହୋଇ ରହିଛି ଆଉ ଏକ ମହାନ ବୈଜ୍ଞାନିକଙ୍କ ନାଁ। ଆଉ ଏଭଳି ଏକ ନିଆରା ସଂଯୋଗକୁ ନେଇ ସାରା ବିଜ୍ଞାନ ଜଗତରେ ଉତ୍ସାହ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଶହେ ବର୍ଷ ତଳର ତଥ୍ୟ, ବର୍ଷ ବର୍ଷର ଗବେଷଣା, କୋଟି କୋଟି ବର୍ଷ ପୁରୁଣା ରହସ୍ୟ, ଏକବିଂଶ ଶତାବ୍ଦୀରେ ମିଳିଲା ସନ୍ଧାନ। ସୃଷ୍ଟି ଆରମ୍ଭରୁ ଲୁଚି ରହିଥିବା ଏମିତି ଏକ ତରଙ୍ଗ ଯାହାର ଆଭାସ ମିଳିଥିଲା ଆଲବର୍ଟ ଆଇନଷ୍ଟାଇନ୍ଙ୍କ ଥିଓରି ଅଫ୍ ରିଲେଟିଭିଟି ଦ୍ୱାରା। ଏହା ହେଉଛି ଗୁରୁତ୍ୱାକର୍ଷଣ ତରଙ୍ଗର ଯାତ୍ରା, ଯାହାକୁ ଦୁନିଆ ସାମ୍ନାକୁ ଆଣିବାରେ ସଫଳ ହୋଇଛନ୍ତି ତିନି ବୈଜ୍ଞାନିକ। କେମିତି ରହିଥିଲା ଏହି ଗବେଷଣା, ଆସନ୍ତୁ ନଜର ପକାଇବା। ପ୍ରାୟ ଶହେ ବର୍ଷ ତଳର କଥା, ଦୁନିଆକୁ ଏକ ନୂଆ ତଥ୍ୟ ଦେଲେ ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ଏମିତି ଏକ ତଥ୍ୟ ଯାହା ସାରା ବିଶ୍ୱକୁ ଚକିତ କରିଦେଲା, ଏମିତି ଏକ ତରଙ୍ଗ ବିଷୟରେ ତଥ୍ୟ ଯାହା ସାରା ବିଜ୍ଞାନ ଜଗତରେ ସୃଷ୍ଟି କଲା ହୋଇଛି। ଏହା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ସୃଷ୍ଟି କଲା ଆଗ୍ରହ। ଥିଓରି ଅଫ୍ ରିଲେଟିଭିଟି, ଆଇନଷ୍ଟାଇନ୍ଙ୍କ ଅନେକ ଗବେଷଣା ମଧ୍ୟରୁ ଶ୍ରେଷ୍ଠ ଗବେଷଣା, ଯାହା ଆଜି ବି ଯୁବ ବୈଜ୍ଞାନିକଙ୍କ ପାଇଁ ଗବେଷଣାର ଉତ୍ସ। ଏହାରି ମଧ୍ୟରେ ଆଇନଷ୍ଟାଇନ୍ ଉଲ୍ଲେଖ କରିଥିଲେ ଏକ ଅଦ୍ଭୁତ ତଥ୍ୟ, ଯାହା ବିଷୟରେ କେହି କେବେ ବି ଆଗରୁ କଳ୍ପନା କରିନଥିଲେ। ଅବଶ୍ୟ ଏହା ସହ ଯୋଡ଼ି ହୋଇ ରହିଥିଲା କୋଟି କୋଟି ବର୍ଷ ତଳର ରହସ୍ୟ। ପ୍ରାୟ 1.3 ବିଲିୟନ ବର୍ଷ ପୂର୍ବର କଥା, ଦୁଇଟି ବଡ଼ ବ୍ଲାକ୍ ହୋଲ୍ ମଧ୍ୟରେ ହେଲା ଏକ ବଡ଼ ଟକ୍କର। ଏ ଟକ୍କର ଫଳରେ ସୃଷ୍ଟି ହେଲା ଏକ ବଡ଼ ଶକ୍ତି ଉତ୍ସ। ଏ ଶକ୍ତିର ନାଁ ହେଉଛି ଗ୍ରାଭିଟେସନାଲ ୱେଭ୍, ଅର୍ଥାତ୍ ଗୁରୁତ୍ୱାକର୍ଷଣ ତରଙ୍ଗ। ଆଶ୍ଚର୍ଯ୍ୟର କଥା, କୋଟି କୋଟି ବର୍ଷ ପୁରୁଣା ଏ ତଥ୍ୟ ଏଯାଏ ଥିଲା ରହସ୍ୟ ଘରେ, ଯାହାକୁ ସର୍ବପ୍ରଥମେ ସାମ୍ନାକୁ ଆଣିଲେ ଶତାବ୍ଦୀର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ଏହି ତଥ୍ୟ ଭବିଷ୍ୟତ ବିଜ୍ଞାନ ପାଇଁ ନୂଆ ଆଶା ସଞ୍ଚାର କଲା, ହେଲେ ତା ସହ ଏହାକୁ ନେଇ ମଧ୍ୟ ସନ୍ଦେହ ଆରମ୍ଭ ହେଲା, କାରଣ ଏହାକୁ ପ୍ରମାଣ କରିବା ପାଇଁ ଆଇନଷ୍ଟାଇନ୍ଙ୍କ ପାଖରେ ନଥିଲା ଆବଶ୍ୟକ ଭିତ୍ତିଭୂମି। ଏହି ତରଙ୍ଗକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ନଥିଲା ଆବଶ୍ୟକ ଯନ୍ତ୍ରପାତି, ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁଣି ରହିଗଲା ଏକ ରହସ୍ୟ ଘେରରେ। ଏହା ବିଷୟରେ ଆଭାସ ତ ମିଳିଲା, ହେଲେ ମିଳିଲାନି ପ୍ରମାଣ। ଆଇନଷ୍ଟାଇନ୍ ଭାବିଥିଲେ ଏହାକୁ ଅନୁସନ୍ଧାନ କରିବା କଷ୍ଟକର, କାରଣ ଏହା ଅତି କ୍ଷୀଣ। ଏ ତଥ୍ୟକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲେ ତିନି ଜଣ ବୈଜ୍ଞାନିକ। ଆରମ୍ଭ ହେଲା ଶତାବ୍ଦୀର ଏକ ବଡ଼ ଗବେଷଣା। ଅତୀତର ରହସ୍ୟକୁ ସାମ୍ନାକୁ ଆଣିବା ପାଇଁ ଲାଗି ପଡ଼ିଲେ ରେନର ୱିସ୍, ବ୍ୟାରି ବାରିସ୍ ଓ କିପ୍ ଥର୍ନ। ଗୁରୁତ୍ୱାକର୍ଷଣ ତରଙ୍ଗକୁ ନିରୀକ୍ଷଣ କରିବାକୁ ଏକ ଅଭୂତପୂର୍ବ ପ୍ରୟାସ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଗଲା, ଯାହାର ନାଁ ରଖାଗଲା
लेजर इंटरफेरोमीटर ग्राविटेशनल वेव ऑब्जर्वेटरी बालिको गुरुत्वाकर्षण तरंग विषय अधिक रु अधिक जानिबा पई उपयुक्त स्थान निरूपण करागला। अमेरिकार लुइसियाना और वाशिंगटन डीसी तैयारी हला दुटी स्वतंत्र गवेषणा केन्द्र। यह गवेषणा रे आर्थिक सहायता प्रदान कला नेशनल साइंस फाउंडेशन। 2002-2010 मध्यरे चलिला जोरदार गवेषणा। सबु रेकर्ड को साहित्य रखा टिकेनिकी परीक्षा करा जाउथला हेले किछि भी सफलता मिललानी। आठ वर्षर कठिन परिश्रम परे भी निराश होइथिले वैज्ञानिक, किंतु जारी रही थाए एक अदृश्य शक्ति को खोजिबार प्रयास। 2008 परे अधिक शक्तिशाली लिगोर निर्माण हला और 2015 निर्माण हला एक अधिक शक्तिशाली लिगो। यापर अनेक आशा रखी था वैज्ञानिक और 2016 मिलला से अभूतपूर्व सफलता जहां सारा दुनिया को स्तब्ध करदेला। गुरुत्वाकर्षण तरंग को खोजिबारे सफल हेले वैज्ञानिक। एने सर्वप्रथमे लिगो साइंटिफिक कोलाबोरेशन और भर्गो कोलाबोरेशन पक्षर सूचना दिगला जो एकाठी होते विभिन्न विश्वविद्यालय विज्ञान छात्र। Ladies and gentlemen, we have detected gravitational waves. We did it. और जेतेबेले ई घोषणा हला समस्ते चकित हो गले। यहाँ एमती एक अनुसंधान जहाँ आग को अनेक रहस्य उपर परदा हटाइबारे सहायक हेबो। गुरुत्वाकर्षण तरंग खोजिबा पई तयारी होइथिबा लिगो हेउची एपर्यंत सबुठ बड़ प्रोजेक्ट। वैज्ञानिकक मतरे यहाँ आरंभ मात्र, कारण यह गुरुत्वाकर्षण तरंग रे लुचि रहिछि आहुरी अनेक रहस्य जहाँ सामना को आने पर आरंभ हो जाइछि आउ एक बड़ प्रयास। गुरुत्वाकर्षण शक्ति तरंग वैज्ञानिकों द्वारा एक श्रेष्ठ उपलब्धि, केवल महाकाश नुहे बदली जीव सारा विश्वर विभिन्न वस्तु को देखिबार दृष्टिभंगी कहुची यह हूँ सबुठारु महानतम आविष्कार। गुरुत्वाकर्षण गुरुत्व केते ठीक भाव बुझा पर ही जमापड़ कौन यह गुरुत्वाकर्षण आसतु जाना। एणिकी शुणी हेब महाकाश को शुणी हेब सृष्टिर अनुपम अव्याहत स्वर शुणी हेब समग्र विश्वर अनाहत संगीत। यह एमिती एक शब्द जहाँ कहीं भी अटकई पारे वैज्ञानिकों मतरे एणिकी आमपाई निर्वाक महाकाश एवं सबाक भलकरी शुणतु ए शब्द को यह हूँ से ही शब्द जहाँ एत दिन धरी खोजुले वैज्ञानिक गत शहे वर्ष रु अधिक समय हेब यह अनुसंधान चलते सृष्टि से ही अनाहत स्वर जहाँ अतिक्रम करिछि 130 कोटि वर्ष। यह हूँ से ही शब्द जहाँ अनवरत गति कर चली गत 130 कोटि वर्ष धरी लगातार लक्ष लक्ष कोटि कोटि आलोक वर्षर दूरता अतिक्रम करने पर यह पृथ्वी में पहुंची 14 सेप्टेम्बर 2015। एमती शह शह अनेक शब्द तरंगायित तो हो पृथ्वी में प्रति मुहूर्त पहुंचुची, किंतु एपरी तरंग संपर्क में सर्वप्रथमे प्रमाणयोग्य तथ्य संग्रह हो 2015 आउ ए महान उपलब्धि संपर्क में प्रथम सार्वजनीन घोषणा हला 11 फेब्रुआरी 2016। एक दिन अमेरिकी राजधानी वाशिंगटन डीसी रे भारतीय समय राति प्राय 9टा बेले कैलिफोर्निया इंस्टीट्यूट ऑफ टेक्नोलॉजी
କିଛି ବୈଜ୍ଞାନିକ ଏ ସମ୍ପର୍କରେ ଯେତେବେଳେ ଘୋଷଣା କଲେ ସେତେବେଳେ ସ୍ତବ୍ଧ ହୋଇଗଲା ସାରା ବିଶ୍ୱ। ବୈଜ୍ଞାନିକମାନେ ପ୍ରଥମେ ଯେଉଁ ଶବ୍ଦକୁ ରେକର୍ଡ କରିଥିଲେ ତାହା ସୃଷ୍ଟି ହୋଇଥିଲା 130 କୋଟି ବର୍ଷ ପୂର୍ବେ। ଦୁଇଟି ଅତି ବିଶାଳକାୟ ବ୍ଲାକ୍ ହୋଲ୍ ପରସ୍ପର ସହ ଧକ୍କା ହେବାରୁ ସୃଷ୍ଟି ହୋଇଥିଲା ଏ ଶବ୍ଦ, ଏ ଗୁରୁତ୍ୱାକର୍ଷଣ ତରଙ୍ଗ। ମଣିଷ ଜୀବନରେ ମହାକାଶକୁ ନେଇ ଅନେକ ଅନୁସନ୍ଧିଚ୍ଛା ଓ ଆକର୍ଷଣ ରହିଆସିଛି। 17th century ଯେତେବେଳେ ପ୍ରଥମେ ଗାଲିଲିଓ ଦୂରବୀକ୍ଷଣ ଯନ୍ତ୍ରରେ ମହାକାଶକୁ ଦେଖିଲେ ସେତେବେଳେ ଏ ଦିଗରେ ଆରମ୍ଭ ହେଲା ପ୍ରଥମ ପଦକ୍ଷେପ। ଏହାପରେ ନ୍ୟୁଟନ୍ ଆବିଷ୍କାର କରିଥିଲେ ମାଧ୍ୟାକର୍ଷଣ ଶକ୍ତି। ଗତ ଶତାବ୍ଦୀରେ ଆଇନଷ୍ଟାଇନ୍ ଆବିଷ୍କାର କଲେ ଅନେକ ନୂଆ ନୂଆ ତଥ୍ୟ, ଏହା ଭିତରେ ପ୍ରମୁଖ ଥିଲା ଆପେକ୍ଷିକ ତତ୍ତ୍ୱ। ଆଇନଷ୍ଟାଇନ୍ ପୂର୍ବାନୁମାନ କରିଥିଲେ ମହାକାଶରେ ରହିଛି ଗୁରୁତ୍ୱାକର୍ଷଣ ତରଙ୍ଗ, ଦୁଇଟି ମହାକାଶୀୟ ପିଣ୍ଡ ପିଟି ହେବା ଦ୍ୱାରା ସୃଷ୍ଟି ହୋଇଥାଏ ଏହି ତରଙ୍ଗ। କିନ୍ତୁ ବିଶାଳ ମହାକାଶକୁ ଅତିକ୍ରମ କରି ଏହା ପୃଥିବୀରେ ପହଞ୍ଚିବାକୁ ଅନେକ ବର୍ଷ ସମୟ ନିଏ ଏବଂ ଅତି କ୍ଷୀଣ ହୋଇଥିବାରୁ ଏହାକୁ ଅନୁଭବ କରିବା, ମାପିବା ବା ଏ ସମ୍ପର୍କରେ ଜାଣିବା ସମ୍ଭବପର ହେବ ନାହିଁ। ଆଇନଷ୍ଟାଇନ୍ଙ୍କ ଏ ଆକଳନକୁ ଆଧାର କରି ଗୁରୁତ୍ୱାକର୍ଷଣ ତରଙ୍ଗ ଖୋଜିବାରେ ଲାଗିଲେ ବୈଜ୍ଞାନିକ। 1969ରେ ଆମେରିକୀୟ ବୈଜ୍ଞାନିକ ଜୋସେଫ୍ ୱେବର ଗୁରୁତ୍ୱାକର୍ଷଣ ତରଙ୍ଗର ପ୍ରମାଣ ପାଇଥିବା ଦାବି କଲେ, କିନ୍ତୁ ଏହା ପ୍ରମାଣିତ ହୋଇପାରିଲାନି। ଏହାପରେ 1974ରେ ମହାକାଶ ବିଜ୍ଞାନୀ ଜୋସେଫ୍ ଟେଲର ଓ ରସେଲ୍ ହଲ୍ସ ହାସଲ କଲେ ଗୁରୁତ୍ୱାକର୍ଷଣ ତରଙ୍ଗର ଅପ୍ରତ୍ୟକ୍ଷ ପ୍ରମାଣ। ଏଥିଲାଗି ଉଭୟଙ୍କୁ 1993ରେ ପଦାର୍ଥ ବିଜ୍ଞାନର ନୋବେଲ ବି ମିଳିଲା। ଏମାନେ କହିଲେ ଦୁଇ ମହାକାଶୀୟ ପିଣ୍ଡ ପରସ୍ପର ସହ ଧକ୍କା ହେଲେ ଉଭୟ କକ୍ଷପଥରୁ ସାମାନ୍ୟ ବିଚ୍ୟୁତ ହୁଅନ୍ତି। '90ର ଦଶକରେ ଆରମ୍ଭ ହେଲା ଗୁରୁତ୍ୱାକର୍ଷଣ ତରଙ୍ଗ ଅନୁସନ୍ଧାନ ଯୋଜନା ଲିଗୋ। $110 କୋଟି ଏହି ପ୍ରକଳ୍ପ 1969ରେ କାର୍ଯ୍ୟକ୍ଷମ ହେଲା। ଏଥିଲାଗି ଆମେରିକାର ୱାଶିଂଟନ୍ ଓ ଲୁଇସିଆନାରେ ସ୍ଥାପନ କରାଗଲା ଦୁଇଟି ବିଶାଳ ଡିଟେକ୍ଟର। ଏଲ୍ସେପ୍ର ଏହି ଡିଟେକ୍ଟରରେ ତରଙ୍ଗ ପ୍ରତିଫଳିତ ବ୍ୟବସ୍ଥାକୁ ଠାବ କରିବା ଓ ବିଶ୍ଳେଷଣ କରିବାକୁ ସ୍ଥାପନ ହେଲା ଅତ୍ୟାଧୁନିକ ଯନ୍ତ୍ରପାତି। 2001ରେ ତଥ୍ୟ ଏକାଠି କରିବା ଆରମ୍ଭ କଲା ଲିଗୋ। 2001ରୁ 2007 ଭିତରେ ମିଳିଲାନି କିଛି ବିଶେଷ ତଥ୍ୟ। ପ୍ରକଳ୍ପରେ ବଡ଼ ପରିବର୍ତ୍ତନ କରିବା ଲାଗି 2010ରେ ଲିଗୋକୁ ବନ୍ଦ କରିଦିଆଗଲା। ଏହାପରେ ବୈଜ୍ଞାନିକମାନେ 10 ଗୁଣା ଶକ୍ତିଶାଳୀ ଡିଟେକ୍ଟର ସ୍ଥାପନ କଲେ। 2014ରେ ଲିଗୋ ଗୁରୁତ୍ୱାକର୍ଷଣ ତରଙ୍ଗ ଚିହ୍ନଟ କରିଥିବା ଦାବି କଲା, କିନ୍ତୁ ପରେ ଏହାକୁ ଖାରଜ ବି କରିଦିଆଗଲା। ଏହି ବଡ଼ ଡିଟେକ୍ଟର 2014 ସେପ୍ଟେମ୍ବରରେ ପ୍ରଥମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା ଏବଂ 2015 ସେପ୍ଟେମ୍ବର ମାସରେ ଲୁଇସିଆନା ଡିଟେକ୍ଟର ସର୍ବପ୍ରଥମେ ଗୁରୁତ୍ୱାକର୍ଷଣ ତରଙ୍ଗ ସଙ୍କେତକୁ ଚିହ୍ନଟ କଲା। 7.1 ମିଲିସେକେଣ୍ଡ ପରେ ୱାଶିଂଟନ୍ ଡିଟେକ୍ଟର ବି ସମାନ ସଙ୍କେତକୁ ରେକର୍ଡ କଲା, ଆଉ ବୈଜ୍ଞାନିକଙ୍କୁ ମିଳିଲା ଶତାବ୍ଦୀର ଶ୍ରେଷ୍ଠ ସଫଳତା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଗୁରୁତ୍ୱାକର୍ଷଣର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ସାରା ବିଶ୍ୱକୁ ଦେବ ନୂଆ ଆଲୋକ, କିନ୍ତୁ ଏଥିରେ ବି ରହିଛି ଏକ ଇଣ୍ଡିଆ କନେକ୍ସନ୍। ଏହି ଉପଲବ୍ଧି ପଛରେ ରହିଛି ଭାରତର ଯୋଗଦାନ, ଭାରତୀୟ ବୈଜ୍ଞାନିକଙ୍କ ପରିଶ୍ରମ। ଏହି କାମରେ ଲାଗିଥିବା ବିଶ୍ୱର 900ରୁ ଅଧିକ ବୈଜ୍ଞାନିକଙ୍କ ଭିତରୁ 60 ଜଣ ଥିଲେ ଭାରତୀୟ। ଖାଲି ସେତିକି ନୁହେଁ, ଯେଉଁ ଆଧାରରେ ଏହି ଗବେଷଣା ଚାଲିଥିଲା ତା ପଛରେ ବି ଥିଲା ଭାରତୀୟଙ୍କ ଯୋଗଦାନ। ବୈଜ୍ଞାନିକଙ୍କ ମତରେ ଏହା ଚଳିତ ଶତାବ୍ଦୀର ସବୁଠୁ ବଡ଼ ଉପଲବ୍ଧି। କେତେକଙ୍କ ମତରେ ଏହା ବଦଳାଇଦେବ ସମ୍ପୂର୍ଣ୍ଣ ମହାକାଶ ଗବେଷଣାର ରୂପରେଖ। ବୈଜ୍ଞାନିକଙ୍କ କହିବା କଥା, ଏହାଦ୍ୱାରା ବ୍ରହ୍ମାଣ୍ଡର ସେ ସବୁ ପିଣ୍ଡ ସମ୍ପର୍କରେ ଜଣାପଡ଼ିବ ଯେଉଁଠି କୌଣସି ପ୍ରକାର ଆଲୋକ ନାହିଁ। ବ୍ଲାକ୍ ହୋଲ୍ ସମ୍ପର୍କରେ ବି ଅଧିକ ତଥ୍ୟ ଜଣାପଡ଼ିବ। ହୁଏତ ଏହାଦ୍ୱାରା ଆଲୋକିତ ହୋଇପାରେ ବିଗ୍ ବ୍ୟାଙ୍ଗ ଥିଓରିର ନୂତନ ଦିଗ। ଏହି ଆବିଷ୍କାର ଦ୍ୱାରା କ୍ୱାଣ୍ଟମ୍ ଫିଜିକ୍ସ ଓ ସାଧାରଣ ଫିଜିକ୍ସକୁ ଯୋଡ଼ି ହେବ, ତେଣୁ ଏହାକୁ କୁହାଯାଉଛି ଥିଓରି ଅଫ୍ ଏଭ୍ରିଥିଙ୍ଗ। ଗୁରୁତ୍ୱାକର୍ଷଣ ତରଙ୍ଗ ସମ୍ପର୍କିତ ଏ ଗବେଷଣା ମୁଖ୍ୟତଃ ଆମେରିକାରେ ହୋଇଛି, କିନ୍ତୁ ଏଥିରେ ଭାରତର ଯୋଗଦାନ ବି କିଛି କମ୍ ନୁହେଁ। ଏଥିଲାଗି ଆମେରିକାର ଲୁଇସିଆନା ଓ ୱାଶିଂଟନ୍ରେ ଦୁଇଟି ଡିଟେକ୍ଟର ଦ୍ୱାରା 10ରୁ ଅଧିକ ସମୟ ଧରି ଉଦ୍ୟମ ଚାଲିଥିଲା। ଏହି କାମରେ ଲାଗିଥିଲେ ବିଶ୍ୱର 900ରୁ ଅଧିକ ବୈଜ୍ଞାନିକ, ଯେଉଁଥିରେ ସାମିଲ ଥିଲେ ଭାରତର 60 ଜଣ।
ଏହି ମହାନ ବୈଜ୍ଞାନିକ ଅନୁସନ୍ଧାନରେ ଭାରତୀୟ ବୈଜ୍ଞାନିକମାନେ ତଥ୍ୟ ବିଶ୍ଳେଷଣଠାରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ସାମିଲ ଥିଲେ। ଦେଶର 9ଟି ସଂସ୍ଥାର 60 ଜଣ ବୈଜ୍ଞାନିକ ଲାଗିଥିଲେ ଡାଟା ବିଶ୍ଳେଷଣ, କମ୍ପ୍ୟୁଟିଂ, ଷ୍ଟାଟିଷ୍ଟିକ୍ସ, ଇଲେକ୍ଟ୍ରୋନିକ୍ସ ଆଦି ବିଭିନ୍ନ କାମରେ। ଏମାନେ ଦଶନ୍ଧିରୁ ଅଧିକ ସମୟ ଧରି ଏଥିରେ ଅନେକ ପରିଶ୍ରମ କରିଥିଲେ। ଖାସ୍ କରି ମିଳିଥିବା ସଂକେତର ଗାଣିତିକ ଉପସ୍ଥାପନ ଓ ଏହାର ବିଶ୍ଳେଷଣ ଦିଗରେ ଭାରତୀୟମାନଙ୍କ ଯୋଗଦାନ ଅନେକ। ପ୍ରାୟ 4 ଦଶକ ପୂର୍ବରୁ ଭାରତୀୟ ବୈଜ୍ଞାନିକମାନେ ବ୍ଲାକ୍ ହୋଲ୍ର ଅବସ୍ଥିତି ଓ ଧକ୍କା ସମ୍ପର୍କିତ ବିଷୟକୁ ବୁଝିବାରେ ବିଶେଷ ଯୋଗଦାନ ଦେଇଥିଲେ। ସମ୍ପୂର୍ଣ୍ଣ ଗବେଷଣାରେ ସୈଦ୍ଧାନ୍ତିକ ଆଧାର ସ୍ଥିର କରିବାରେ ବି ଭାରତୀୟ ବୈଜ୍ଞାନିକଙ୍କ ବିଶେଷ ଯୋଗଦାନ ରହିଛି। କିନ୍ତୁ ନ୍ୟୁଟ୍ରନ୍ ଷ୍ଟାର୍ ଓ ବ୍ଲାକ୍ ହୋଲ୍ରୁ ନିର୍ଗତ ଶକ୍ତିର ଉତ୍ସ ଜାଣିବା ଓ ଗଣନା କରିବାରେ ଭାରତୀୟ ବୈଜ୍ଞାନିକ ବିଶେଷ ଉଦ୍ୟମ କରିଥିଲେ। ଏହି ଟିମ୍ର ନେତୃତ୍ୱ କରୁଥିଲେ ରମନ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ବୈଜ୍ଞାନିକ ବାଲା ଆୟାର। ଏହା ବ୍ୟତୀତ ପୁଣେର IUCAA ବୈଜ୍ଞାନିକ ସଞ୍ଜୀବ ଧୁରନ୍ଧରଙ୍କ ନେତୃତ୍ୱରେ ଏହି ତରଙ୍ଗର ଡାଟା ବିଶ୍ଳେଷଣ କରାଯାଉଥିଲା। ଏହା ବାଦ୍ ଭାରତୀୟ ଟିମ୍ ସିଗ୍ନାଲ୍ର ବିଶ୍ଳେଷଣ ବି କରୁଥିଲେ। ଏହି ବୈଜ୍ଞାନିକଙ୍କ କହିବା କଥା, ଆଇନଷ୍ଟାଇନ୍ 100 ବର୍ଷ ପୂର୍ବରୁ ଆପେକ୍ଷିକ ତତ୍ତ୍ୱର ଯେଉଁ ତଥ୍ୟ ରଖିଥିଲେ ତାହା ସତ୍ୟ ପ୍ରମାଣିତ ହୋଇଛି। ବୈଜ୍ଞାନିକମାନଙ୍କର ଏହି ମହାନ ଉପଲବ୍ଧିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିଜ ଟ୍ୱିଟ୍ରେ କହିଛନ୍ତି, ବୈଜ୍ଞାନିକମାନଙ୍କ ଏହି ଉପଲବ୍ଧି ବ୍ରହ୍ମାଣ୍ଡକୁ ବୁଝିବାରେ ନୂତନ ଦିଗନ୍ତ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଗୁରୁତ୍ୱାକର୍ଷଣ ତରଙ୍ଗ ଏଇମାତ୍ର ଆବିଷ୍କାର ହୋଇଛି, କିନ୍ତୁ ଏହାର ଉପଯୋଗିତା କେତେ, ଏହାର ପ୍ରୟୋଗ କେତେ, ତାହା ଆଗକୁ ହିଁ ଜଣାପଡ଼ିବ। ବୋଧହୁଏ ଏହା ହିଁ ଆଧାର ହେବ ମହାକାଶକୁ ଏକ ଭିନ୍ନ ଦିଗରୁ ବୁଝିବାରେ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।